ନାଟକଟି ବି କାନ୍ଦେନା ତୋ ଲୁହ ସରିଯିବ। 4-5 ଦିନ ହେଲା, 4 ଦିନ ହେଲା ବି ଚାଲିଛି। ପ୍ରଥମ ଦିନ ଯାହା ଲୋକ ହେଉଥିଲେ, ତା ପରଦିନ ଅଧିକା, ତା ପରଦିନ ଯାହା ଲୋକ ହେଉଥିଲେ, ତା ପରଦିନ ଅଧିକା। ଆଜି ଟିକେଟ୍ ନାହିଁ, ଭଲ ଚାଲିଛି। ନାଟକରେ ସଂଳାପ ତ ଅନେକ ଅଛି, ତଥାପି ଗୋଟେ କଥା ବୋହୂଟାକୁ ବୁଝଉଛି ଯେ ସେ ପୁଅଟା ମଦ ପିଇକିରି ତାକୁ ମାରଧର କରିକି ଯାଇଛି, ତାପରେ ବି ସିଏ ପୁଅକୁ ମୋର ଭଲ ପାଉଛି, ଭଲ ପାଇ ବାହାଘର ହେଇଥିଲା। ସେ କହୁଛି ମୋ ଘର ଛାଡ଼ିକିରି ଯିବି। ଶ୍ୱଶୁର କହୁଛି, ମାରେ, ସପନ ଦେଖିବାରେ ଆନନ୍ଦ ଥାଏ, କିନ୍ତୁ ଏମିତି ସପନ ତୁ ଦେଖୁଛୁ, ସେଥିରେ ତତେ କି ଆନନ୍ଦ ମିଳୁଛି ସେ କଥା ତୁ ଜାଣିଛୁ। ଅପେକ୍ଷା କର ମା, ଦିନେ ଦେଖିବୁ ହସର ରୋଷଣୀ ଜାଳି ସୁଖର ଫଗୁଣ ତୋ ପାଖକୁ ଦିନେ ନା ଦିନେ ନିଶ୍ଚୟ ଫେରି ଆସିବ। କାନ୍ଦେନା ମା, ତୁ କାନ୍ଦିଲେ ପରେ ତୋ ଆଖିରୁ ଲୁହ ସରିଯିବ। ହଁ, ସେତେବେଳେ ସମୟ ଅନୁପାତରେ ସେ ନାଟକ ହେଇଥିଲା। ତାପରେ ସେ ନାଟ୍ୟକାର ଥିଲେ ସ୍ୱର୍ଗତ ଅନନ୍ତ ଓଝା, ସେ ଚାଲିଗଲେଣି। ସେ ସମୟ ଭିତରେ ସେ ନାଟକରେ ସେ ଗୋଟେ ହେଇଯାଇଥିଲା, ଆଉ ବିଶେଷ ସଫଳତା ଦେଇছে ନାଟକ। ଆପଣଙ୍କ ବାପା ଥିଲେ, ଅଜା ଥିଲେ, ଏ ସବୁ ଫରକ ନା ନାହିଁ? ସେଇ କ୍ରମରେ ସବୁ ଫରକ ହେଇ ଚାଲିଛି। ଆମେ ଥିଲୁ ବାପା, ଆମେ ବର୍ତ୍ତମାନ ଅଜା ହେଇଗଲୁଣି। ଆମ ନାତି ବୟସର ଦର୍ଶକ ସବୁ ଆସିଗଲେଣି, ତାଙ୍କ ରୁଚି ଅଲଗା ହେଇଗଲାଣି। କିନ୍ତୁ ତାଙ୍କ ରୁଚି ସାଙ୍ଗରେ ଆମେ ରୁଚି ମିଶେଇ ଚାଲିଛୁ ବୋଲି ଆମେ ତାଙ୍କ ପାଖରେ ଅଛୁ। ଆପଣମାନେ ହେଉଛନ୍ତି ମୋର ଏକା ପୁଅ ବୟସର କି ନାତି ବୟସର। ଆପଣମାନଙ୍କ ରୁଚି ମୋ ରୁଚି ଭିତରେ ଫରକ ଆସିବନି। ତେଣୁ ମୁଁ ଆପଣଙ୍କ ରୁଚି ସହିତ ରୁଚି ମିଶେଇକି ଅଛି ବୋଲି ଆପଣଙ୍କ ସାଙ୍ଗରେ ଅଛି। ତେଣୁ ଫରକ ନିଶ୍ଚୟ, ମୋ ସମୟର ବର୍ତ୍ତମାନର ସମୟ ବହୁତ ଫରକ। ଓଡ଼ିଆ ଦର୍ଶକଙ୍କୁ କହିବି କ'ଣ, ସେମାନେ ଟିକେ ସଚେତନ ହୁଅନ୍ତୁ, ଶୁଦ୍ଧି ଦର୍ଶକ ହୁଅନ୍ତୁ, ରେକର୍ଡ ଡ୍ୟାନ୍ସ ପ୍ରତି ବିମୁଖ ହୁଅନ୍ତୁ। ରେକର୍ଡ ଡ୍ୟାନ୍ସ ଦେଖନ୍ତୁ, ମୁଁ ମନା କରୁନି ନ ଦେଖନ୍ତୁ, ତା ମାନେ ନୁହଁ ନାଟକ ନ ଦେଖି ପଳେଇଯିବା। ଯାତ୍ରା ପାର୍ଟିକି ଆସନ୍ତି ନାଟକ ଦେଖିବା ପାଇଁ, ରେକର୍ଡ ଡ୍ୟାନ୍ସ କିଏ ଦେଖିବାକୁ ଆସନ୍ତି? ରେକର୍ଡ ଡ୍ୟାନ୍ସ ଗୋଟେ ଟିମ୍ ଥାଏ, କିନ୍ତୁ ଆମ ଯାତ୍ରା ପାଇଁ ରେକର୍ଡ ଡ୍ୟାନ୍ସ ଗୋଟେ ଟାଇମ୍ ପାସ୍। ଲୋକ ଯାତ୍ରା ଦେଖିବା ପାଇଁ ଆସି ଗ୍ୟାଦରିଂ ହେଇଗଲା ପରେ ତାପରେ ନାଟକଟା ଆରମ୍ଭ ହୁଏ। ରେକର୍ଡ ଡ୍ୟାନ୍ସର ମାଧ୍ୟମଟା ହେଉଛି ଏଇଆ। ସବୁ ମନୋରଞ୍ଜନ ଧର୍ମୀ, ଆମ ନାଟକ ମନୋରଞ୍ଜନ ଧର୍ମୀ, ରେକର୍ଡ ଡ୍ୟାନ୍ସ ବି ମନୋରଞ୍ଜନ ଧର୍ମୀ। କିନ୍ତୁ ଏ ନାଟକ ଦେଖିବା ପାଇଁ ଲୋକ ଗ୍ୟାଦରିଂ କରିବା ପାଇଁ ଲୋକ ଏକଜୁଟ ହେଇଗଲେ ନାଟକଟା ଆରମ୍ଭ ହେବ, ନାଟକଟାରୁ ଲୋକ ଦେଖି। କିନ୍ତୁ ବର୍ତ୍ତମାନ କିଛି ଦର୍ଶକ ତାକୁ ପେଶା କଲେଣି ଯେ ରେକର୍ଡ ଡ୍ୟାନ୍ସ ଟିକେ ଦେଖିଦେଇ ପଳେଇଯିବା, କାମ ଟାଇମ୍ ନାହିଁ, ଶୋଇବା ଯାଏଁ 2 ଘଣ୍ଟା ଯଦି ଡାକିଛୁ, ଆଉ ଟିକେ ରେକର୍ଡ ଡ୍ୟାନ୍ସ ଦେଖିଦେଇ ଯିବା। ସେ ଗୋଟେ ଆସନ୍ତି ଆମେଜମେଣ୍ଟ, ରେକର୍ଡ ଡ୍ୟାନ୍ସ ଦେଖିଦେଇ ଚାଲିଗଲେ। କିନ୍ତୁ ପ୍ରକୃତ ନାଟକ ସେମାନେ ଦେଖନ୍ତିନି। ନାଟକ ଯେ ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଦେଖେ, ସେ ହେଉଛି ପ୍ରକୃତ ଦର୍ଶକ।